ननंद अच्छा समस्त पुअर बर्थडे समस्ते रेडी होचन जीवाई आउ ये पैंट सार्ट पिंधुची लिजु रेडी हो गला मु भी रेडी हो गला जावाई आउ पैंट पिंधुची निजे निजे रेडी देखु बढ़िया सजा सजी है सब बहुत सुंदर सजा है बहुत सुंदर देखा बढ़िया सजे समस्त बुले दे समस्त बुले दे बाय Oh my God, true love. Oh my God, true love. चलो तुम चलो no. मैडम फास्ट कर केते खुशी काले जुआरे पड़ुचे टिके भूली जाओ Welcome to my party. We're just getting started. A life is a
ଖାଇବାଟା କେମିତି ହେଇଛି ଚିକେନ୍ ନା ମଟନ୍ ପାଟି ଅଛି ଜାଣିଲ ଆଉ କ'ଣ ଠିକ୍ ଠାକ୍ ଅଛି ତ ହଁ ଦାସା ବସୁଛନ୍ତି କେଉଁଥିରେ ଏଇଟା ପନିର କି ମସରୁମ୍ ମାଛ ଚିଲ୍ଲି ଆଉ ସୁନ୍ଦରୀ ଏଇଠି ଛିଡ଼ା ହେଇଛି ସୁନ୍ଦରୀ ଟିକେ ଦେଖିବେ ହଁ ବାବା କେମିତି ଲାଗୁଛି ବଢ଼ିଆ ଲାଗୁଛି ଯେ ଦିଦି ଫଟୋଟା ମେନ୍ ଖାଇ ସାରିଲଣି ଆଉ କ'ଣ ଫଟୋ ଉଠେଇବ ଉଠିଛି ସବୁ ଏଇଟା ଭିଡ଼ିଓଟା କୈଳାସ ଚିକେନ୍ରେ ଅଛି ଆଜି କୈଳାସ ଇଏ ତୁ ହେମନ୍ତ କୋଉଥିରେ ଅଛୁ ଚିପ୍ସରେ ଅଛି ଚିପ୍ସ ସାଧା ଭେରି ଗୁଡ୍ ରହିଯା ଟିକେ ରହିଯା ଭଲ ହେଇଛି ଖାଇବା ଏକ୍ସିଲେଣ୍ଟ ଏକାଥରେ କ୍ଷୀରି ଧରିଦେଲୁ ବାସ୍ ଭେରି ଗୁଡ୍ ଭାଇ ନା ବସ ବାବୁ
ବସ ତମେ ଟିକେ ସାଇଡ୍ ଆପଣ କହିବେ ଟିକେ ଆପଣଙ୍କର ଯୋଉ ପାଉଡରର ରାଜଟା କହିବ ଟିକେ हमने पर्सनल पाउडर मैंने कहा हमने पर्सनल पाउडर ଲାଇଟିଂ କରୁଛି ମ କେମିତି दीदी पूरा 200 रुपये दीदी 200 रुपये देखो इस आदमी को देखो इस आदमी को खाइजा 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 खाइना वाला है तू जो दीजा तू खाइजा रे पिंटू पिंटू चालू चालू सस्ता चालू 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 सस्ता चालू ଆସିଲେ କିଛି ହବ ନାହିଁ। ଆଚ୍ଛା ମୁଁ କଣ କହୁଥିଲି ତମର ତ ଗାଁ ପିଲା ଆରେ ଘରେ ଦେଇକି ଆସ ପୂର୍ଣ୍ଣଚନ୍ଦ୍ର ଇଣ୍ଡିଆକୁ ଡାକିବା କଣ ଖାଇବ ଚିକେନ ଖାଇବ ମଟନ ଖାଇବ ପକୋଡା ଖାଇବ ଚୁଙ୍ଗୁଡି ଖାଇବ କୋଉଟେ ବସିକି ଆଲୋଚନା କରିବା। ମୁଁ କଣ ଦବା ପାଇଁ ଡରୁଛି ଆରେ ମୁଁ ଏମିତି ଭୋଜି ବାହାରିଲା ପରେ ପ୍ରଥମ ଭୋଜି ମାନେ 7ଟା ଅଧେରୁ ବସିଛନ୍ତି ମ୍ୟାଡ଼ାମ ଖାଇବାକୁ ବର୍ତ୍ତମାନ 8ଟା 20 ହେଇଗଲା। चालू चालू सस्ता चालू ଚାଲିଛି ପିଲା ଭାଇ ପୁରା ସଫା ସୁତରା କରି ଖାଉଛନ୍ତି। ବସୁଛନ୍ତି କୋଉଠି ଗଲେ ଯାଇଛନ୍ତି ଚା ଟିକେ ପଇସା କଥା ନାହିଁ ମେନ୍ କଥା ହେଲା भाऊजा कमाल कर देला कि ପକେଟରେ ମୋବାଇଲ ଅଛି ମାମା ତାକୁ କଲ୍ କରି କହିଦେଇକି ଭୋଜି କହିଲୁ ହଁ ହଁ ଆମର ଆକୁ ତ ଟାଟୁ କରିବି କହିକିରି କରିପାରିଲିନି।
ପଠେଇ ଦେଇଛନ୍ତି ଯେ ହଉ ହେଲା ଭଲ ନା ଆଉ ଭଲ କଥା ଭିଡ଼ିଓ କରିକି ବି ଭିଡ଼ିଓ ଚାଲିଛି ଭାତଟେ ହବ ଡାଲିଟେ ହବ ଭାତଟେ ହବ 50 ଖାଇବା ଆରମ୍ଭ କରିଥିଲା ଅଧା ଚିକେନ୍ ସହିତ ସେ ଲିପଷ୍ଟିକ୍ ବି ଖାଇସାରିଲାଣି ଦେଖନ୍ତୁ ଏଠି ଦେଖନ୍ତୁ ଚିକେନ୍ ହାଟଟା ମିଳିନି ପୁଣି ପୁରେଇ ଦେ କାହାକୁ ଏଇଟା ମାରି ମୁରା କରି ଆଇଛୁ ବୋଧେ ଜଣା ପଡୁଛି ଭାଇନାକୁ ଦେବି ଫଟୋଟା ଜଣେ ଆଇଲ ଇଆଡ଼େ ଦେଖ ଏ ଫଟୋଟା ମୁଁ ଫେସବୁକ୍ରେ ଛାଡ଼ିବି ଗାଡ଼ି ଜାଣିନ ଦିଅ पुश करो ना प्ले आपको लाइव कर दो ना कौन बोले बाटे जान धर बोले बाटे मिसा जान फोन टा गोटे केम दे दो काट आओ ତମ ଦୁଇ ଜଣଙ୍କର ଏକା ହେଇନି ରେ ତମ ଦୁଇ ଜଣଙ୍କର ହେଇନି ପଠଉନି ଭାଉଜ କ'ଣ ସବୁ ଫଟୋ ପଠେଇକି ବଳୁଛି ସେଇ ଭଜିର ବି ପଠେଇଲେନି ଅରମ ପଠେଇ ମୁଁ ତାକୁ ଦେଇ ଦେଇଥିଲି ସବୁ ସେ ପଠେଇ ଦେଇଛ ଭାବୁଛି
କୋଡ଼ିଏ ମିନିଟ୍ ହେଲା ବୁଲି ବୁଲି ଖାଇ ବୁଲୁଛୁ ବୋଧେ 20 ମିନିଟ୍ ହେଲା ଖାଉଛୁ ଆକା ଆକୁ ଖୋଜୁ ତାକୁ ଖୋଜୁ ଆକୁ ଖୋଜିଲା ଅଧଘଣ୍ଟା ତାକୁ ଖୋଜିଲା ଅଧଘଣ୍ଟା खाइजा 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 रे ନଥିଲେ କିଛି ହବ ନାହିଁ ଆଚ୍ଛା ମୁଁ କଣ କହୁଥିଲି ତମର ତ ଗାଁ ପିଲା ଆରେ ଘରେ ଦେଇକି ଆସ ପୂର୍ଣ୍ଣଚନ୍ଦ୍ର ଇଣ୍ଡିଆକୁ ଡାକିବା କଣ ଖାଇବ ଚିକେନ ଖାଇବ ମଟନ ଖାଇବ ପକୋଡା ଖାଇବ ଚୁଙ୍ଗୁଡି ଖାଇବ କଣ ବସିକି ଆଲୋଚନା କରିବା ମୁଁ କଣ ଦବା ପାଇଁ ଡରୁଛି ଆରେ ମୁଁ ଏମିତି ବସିଥାନ୍ତି 5 ଖଣ୍ଡ ଗାଁ ପରା ଅନେଇଦବ ଘର ଆଡେ ଆସ ଟିକେ ଖାଇସାରିଲାଣି କି ଯଥାଶୀଘ୍ର 5 ଦିନ ଭିତରେ ଭାଉଜଙ୍କର ଆଣିକି ଦେଇଦିଅ ହଁ ସେ 4 ଥର ଖୋଜି ସାରିଲାଣି
ପିଣ୍ଟୁ ପିଣ୍ଟୁ ଅନୁଜ ଅନୁଜ ଏକ ଗୋଟେ ଛୁଆ ଆଣିକି ନେଇଗଲେ ପିଣ୍ଟୁ କରୁ ଟିକେ सिम तो कर मोहर लगा बोले हाँ हेला तो सेड़ा बेस्ट सेड़ा बेस्ट आयो साइड से पाखु आस तमे अरे से हाथ रे काट दला ने आओ वीडियो करते ना ये पाखु आस तार मुंह को लगे तो कोड़े आस मामा मोर के मार दे आखी भाई मामा मोर के मार दे हां बस बस चला बाबा करो बाबा बाबा रे हो बाबा रे हो चलो मेरे काट दे और चलो सारा को ये देखो बा बहुत शांत है ये कौन है केक मेरा बॉल चलो हां वेरी गुड राइट सुनो केक मालिक एकदम सिस्टम नहीं तो रही पाखे छिड़ा Ruben. चालती वीडियो ऑन अच्छी ना खाई झील पड़ू कि
तो पूरा साइड रे अछि पड़ी जीवो काले तबे क्या करो ଆମେ ଏବେ ଘରକୁ ଯାଉଛୁ ମିଠା